ମଣିଷର କଥାବାର୍ତ୍ତା ପରିବେଶ ଉପରେ ପ୍ରଭାବ ପକାଏ। ଆମେ ଯେଭଳି କଥା କହୁ, ବେଳେବେଳେ ଅନୁରୂପ ଭାବରେ ଘଟଣା ଆମ ସହିତ ଘଟିଯାଏ। ତେଣୁ ସବୁବେଳେ ପାଇଁ କଥାବାର୍ତ୍ତାରେ ସଂଯମ ଆଚରଣ କରିବା ଉଚିତ। ଗପଟିଏ। ଗୋପାଳପୁର ଗାଁରେ ରହୁଥିଲା ଜୟ। ତା ସ୍ତ୍ରୀର ନାମ ଲକ୍ଷ୍ମୀ। ଜୟ ନିଜେ କେତେ ଦୂର ବୁଦ୍ଧିମାନ ସେ କଥା ଅଲଗା, କିନ୍ତୁ ତାର ଭାରି ଇଚ୍ଛା ଥିଲା ତା ସ୍ତ୍ରୀ ବୁଦ୍ଧିମତୀ ହେବ। ଦୈବକୁ ଲକ୍ଷ୍ମୀ ଅତିଶୟ ସରଳ ଝିଅ। ଯିଏ ଯାହା କହିଲେ ସେ ବିଶ୍ୱାସ କରିଯାଏ, ସମସ୍ତଙ୍କୁ ଦୟା କରେ। ତାର ଏ ମତିଗତିରେ ଜୟ ଭୀଷଣ ଚିଡ଼ିବାକୁ ଲାଗିଲା। ଏମିତି ସମୟ ଆସିଲା ଯେତେବେଳେ ଲକ୍ଷ୍ମୀ ଯାହା କହିଲେ ବି ଜୟ ତାକୁ ବକେ। ଥରେ ଅଧେ ପାଖ ପଡ଼ୋଶୀମାନେ ଜୟକୁ ଏ ବିଷୟରେ ସଚେତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଜୟ ସେମାନଙ୍କ ଉପରେ ବି ଚିଡ଼ିଲା। ସେମାନେ ଚୁପ୍ ରହିଲେ। ଦିନେ ଜୟ ଆସି ତା ସ୍ତ୍ରୀକୁ କହିଲା, ଜଲ୍ଦି ରନ୍ଧାରନ୍ଧି କର, ଆଜି ମନ୍ଦିର ଆଗରେ ଶାସ୍ତ୍ର ପ୍ରବଚନ ଅଛି, ମୁଁ ଶୁଣିବାକୁ ଯିବି। ଶୁଣିଲୁଟି ମୋ କଥା? ଆରେ କାଲୁଣି, ତତେ ଶୁଭୁଛି ନା ନାହିଁ? ଲକ୍ଷ୍ମୀ କହିଲା, ଠିକ୍ ଅଛି, ବେଳବୁଡ଼ ସୁଦ୍ଧା ରୋଷେଇ ହୋଇଯିବ। ଠିକ୍ ଅଛି? ଆରେ ପୋଡ଼ା ମୁହିଁ, ଭାରି କଥା ତ କହି ଶିଖିଲୁଣି। ଜୟ କଡ଼ା ଭାବରେ କହିଦେଇ ଚାଲିଗଲା। ସନ୍ଧ୍ୟାବେଳକୁ ଜୟ ଆସି ତା ସ୍ତ୍ରୀକୁ ଡାକିଲା, ଜବାବ ପାଇଲା ନାହିଁ। ଘର ପଛପଟକୁ ଯାଇ ଦେଖିଲା ବେଳକୁ ତା ସ୍ତ୍ରୀ ନିଜ ମୁହଁକୁ ପାଣି ଛାଟିବାରେ ଲାଗିଛି। ଆରେ ପୋଡ଼ାମୁହିଁ, କରୁଛୁ କ'ଣ? ରୋଷେଇ ସରିଛି? ସେ ପଚାରିଲା। ଲକ୍ଷ୍ମୀ କାନ୍ଦ କାନ୍ଦ ହୋଇ ଉତ୍ତର ଦେଲା, ରୋଷେଇ ଆରମ୍ଭ କରିନାହିଁ। ତୁମେ ଯିବା ପରଠାରୁ ମୋ ମୁହଁ କାହିଁକି ସତେ ଯେମିତି ପୋଡ଼ି ଯାଉଛି। ମୁଁ ପାଣିରେ ମୁହଁ ଧୋଇ ଚାଲିଛି, କିନ୍ତୁ କେତେ ସମୟ ଏପରି କରିବି? ବୋଧହୁଏ ଶୀଘ୍ର ମରିଯିବି। ମୋତେ କୌଣସି ବୈଦ୍ୟଙ୍କ ପାଖକୁ ନେଇ ଚାଲ। ଲକ୍ଷ୍ମୀ ଯେ କେବେ ମିଛ କହେ ନାହିଁ କି ଛଳନା କରେ ନାହିଁ, ଏଥିରେ ଜୟର ସନ୍ଦେହ ନଥିଲା। ଲକ୍ଷ୍ମୀର ବ୍ୟବହାର ଓ ଦୟା ଗୁଣ ଯୋଗୁଁ ଗାଁ ଲୋକେ ଜୟର କର୍କଶ କଥାକୁ ଘେନୁ ନଥିଲେ। ଲକ୍ଷ୍ମୀ କାମଦାମରେ ଅତ୍ୟନ୍ତ କୁଶଳୀ ଥିଲା। ସତରେ ଯଦି ସେ ମରିଯିବ, ତେବେ ଜୟର ଅବସ୍ଥା କ'ଣ ହେବ? ଜୟ ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଲକ୍ଷ୍ମୀକୁ କବିରାଜଙ୍କ ପାଖକୁ ନେଇଗଲା। ମନ୍ଦିର ପାଖ ଦେଇ ଜିଲା ଗଲାବେଳକୁ ପ୍ରବଚନ ଆରମ୍ଭ ହୋଇଗଲାଣି। ବକ୍ତା କହୁଥାନ୍ତି, ଦେବୀ ସରସ୍ୱତୀଙ୍କ ଆଶୀର୍ବାଦରେ ହିଁ ଆମେ ସମସ୍ତେ ବାକ୍ ଶକ୍ତି ପାଇଛୁ, କଥାବାର୍ତ୍ତା କରିପାରୁଛୁ। ଦେବୀ ସମସ୍ତଙ୍କ ପ୍ରତି ସଦୟ। ତାଙ୍କର ଦାନର ଅପବ୍ୟବହାର କରିବା ପାପ। ଆଉ ଯାହା କୁହ, କିନ୍ତୁ ନିର୍ଦ୍ଦୋଷ ଲୋକ ମନରେ କଦାପି ଆଘାତ ଦେଲା ଭଳି କଥା କହିବ ନାହିଁ। ନ ବୁଝି ନ ସୁଝି କାହାକୁ କଟୁ କଥା କହିବା ଖାଲି ଯେ ଅହଙ୍କାରକୁ ସୂଚାଏ ସେତିକି ନୁହେଁ, ତାହା ବାକ୍ ଶକ୍ତି ପ୍ରତି ଦେବୀ ସରସ୍ୱତୀଙ୍କ ପ୍ରତି ମଧ୍ୟ ଅପମାନ। ଥରେ ଥରେ ବାତାବରଣ ଭିତର ଦେଇ ତଥାସ୍ତୁ ଦେବତାମାନେ ଯିବା ଆସିବା କରୁଥାନ୍ତି। ସେତିକି ବେଳେ ତମେ ଯଦି ଯାହା କହିଦେବ, ତାହା ଫଳିଯିବ, ସେଥିରେ ତମର ଅନିଷ୍ଟ ହେବ। ଜୟ ଚମକି ପଡ଼ିଲା। ତେବେ ସେ ତରତର ହୋଇ ସ୍ତ୍ରୀକୁ ଧରି କବିରାଜଙ୍କ ଘରେ ପହଞ୍ଚିଗଲା। କବିରାଜ ସେତେବେଳେ ଭୋଜନରେ ବସିଥିଲେ। ତାଙ୍କ ଚାକର ଜୟ ଓ ତା ସ୍ତ୍ରୀକୁ ବାରଣ୍ଡାରେ ବସିବାକୁ କହି ଭିତରକୁ ଚାଲିଗଲା। ଅଧଘଣ୍ଟାଏ ଗଲା। ଲକ୍ଷ୍ମୀ ଯନ୍ତ୍ରଣାରେ ଆର୍ତ୍ତନାଦ କରୁଥାଏ। ଚାକର ବାହାରକୁ ଆସିବାରୁ ଜୟ ତାକୁ ପଚାରିଲା, କବିରାଜଙ୍କର ଖିଆ କ'ଣ ଏପର୍ଯ୍ୟନ୍ତ ସରିନାହିଁ? ସରିବ ସରିବ, ସେ ରୁଟି ତରକାରୀ ଖାଇସାରିଲେଣି, ବର୍ତ୍ତମାନ ଦୁଧ ଭାତ ଖାଉଛନ୍ତି। ଚାକର ଏହା କହି ଚାଲିଗଲା। କିଛି ସମୟ ପରେ ଚାକର ବାହାରିବାରୁ ଜୟ ପଚାରିଲା, କ'ଣ ଖିଆ ସରିଲା? ହଁ ହଁ, ବର୍ତ୍ତମାନ ରାବିଡ଼ି ଖାଉଛନ୍ତି, ସରିଲାଣି ପ୍ରାୟ। ଚାକର ଚାଲିଗଲା। ଜୟ ରାଗିଯାଇ ନିଜକୁ ନିଜ କହିଲା, କି ଲୋଭିରେ ବାବା! ଠିକ୍ ସେତିକିବେଳେ କବିରାଜ ବାହାରି ଆସିଲେ ଓ ଥରେ ଲକ୍ଷ୍ମୀ ଆଡ଼େ ଅନାଇ ଦେଇ କହିଲେ, ଚିକିତ୍ସା ଆରମ୍ଭ କରିବା ପୂର୍ବରୁ 15 ଟଙ୍କା ଦେବାକୁ ହେବ। ଜୟ ଆଶ୍ଚର୍ଯ୍ୟ ହେଲା। କବିରାଜ ତ ଏମିତି ଲୋଭି ନଥିଲେ, ହଠାତ୍ ଏଭଳି ବ୍ୟବହାର କରୁଛନ୍ତି କିପରି? ସେ ଟଙ୍କା ଧରିକିରି ଆସିନଥିଲା। ଗାଁ କବିରାଜ, ସେ ସବୁବେଳେ ଆଗ ଚିକିତ୍ସା କରନ୍ତି, ପରେ ପଇସା ନିଅନ୍ତି। ଏମିତି ବ୍ୟବହାର କରିବେ ବୋଲି କିଏ ଜାଣିଥିଲା? ସେ ରାସ୍ତାକୁ ଦୌଡ଼ିଲା। ଗାଁ ଲୋକେ ସମସ୍ତେ ବକ୍ତୃତା ଶୁଣିବା ନିମନ୍ତେ ମନ୍ଦିର ପ୍ରାଙ୍ଗଣକୁ ଯାଇଛନ୍ତି। ରାସ୍ତାରେ ବିଶେଷ କେହି ନାହାନ୍ତି। ଦୈବାତ୍ ପ୍ରଫୁଲ୍ଲ ସହିତ ତାର ଦେଖା ହୋଇଗଲା। ପ୍ରଫୁଲ୍ଲ, ତୋଠି ଟଙ୍କା ଅଛି? ସେ ପଚାରିଲା। ପ୍ରଫୁଲ୍ଲ ଧନୀ ଯୁବକ ଓ ସାଧାରଣତଃ ସବୁବେଳେ ପାଖରେ ପଇସା ପତ୍ର ତାର ଥାଏ। ତେବେ ସେତେବେଳେ ନଥିଲା। ସେ କହିଲା, ଆରେ ଭାଇ, ବର୍ତ୍ତମାନ ତ ମୋ ପାଖରେ ଟଙ୍କା ନାହିଁ। ତୁ ଗୋଟାଏ ଖଣ୍ଟ। ରାଗିଯାଇ ଜୟ କହିଲା, ତତ୍କ୍ଷଣାତ୍ ପ୍ରଫୁଲ୍ଲର କ'ଣ ହେଲା କେଜାଣି, ସେ ଜୟକୁ ଧରି ତା କାମିଜି ମୁଣିରେ ହାତ ପୁରାଇ ତାଠି ସାମାନ୍ୟ ଯାହା ଟଙ୍କେ ଦୁଇ ଟଙ୍କା ଥିଲା ସେତକ ବାହାର କରି ଦୌଡ଼ି ପଳାଇଲା। ଜୟ ହତବମ୍ବ ହୋଇ କିଛି ସମୟ ଠିଆ ହୋଇ ରହିଲା। ତାପରେ କବିରାଜଙ୍କ ଘରକୁ ଲେଉଟି ଆସିଲା ଓ ଲକ୍ଷ୍ମୀକୁ ଧରି ଅନ୍ୟ ଗାଁରେ ଥିବା ଆଉ ଜଣେ କବିରାଜଙ୍କ ଘର ଆଡ଼େ ଚାଲିଲା। ଗୋଟିଏ ପଡ଼ିଆ ଦେଇ ଯିବାକୁ ପଡ଼େ। ଲକ୍ଷ୍ମୀ କହିଲା, ମୁଁ ଆଉ ଚାଲିପାରୁନାହିଁ। ଚୁପ୍ ରାକ୍ଷସୀ, କହିଲା ଜୟ। ତାପରେ ସେ ଯାହା ଦେଖିଲା ସେଥିରେ ତାର ହଂସା ଉଡ଼ିଗଲା। ଲକ୍ଷ୍ମୀ କୁଆଡ଼େ ଗଲା କେଜାଣି? ତା ସ୍ଥାନରେ ଛିଡ଼ା ହୋଇଥାଏ ଗୋଟେ ରାକ୍ଷସୀ। ସେ ଜୟ ଆଡ଼େ ହାତ ବଢ଼ାଇଲା। ଜୟ ଦୌଡ଼ି ପଳାଇବାକୁ ଲାଗିଲା। ରାକ୍ଷସୀ ପଛେ ପଛେ ଦୌଡ଼ୁଥାଏ। ଦୁହେଁ ଯାଇ ଗୋଟେ ବଣ ପାଖରେ ପହଞ୍ଚିଲେ। ଜୟ ଆଉ ଦୌଡ଼ି ପାରିଲା ନାହିଁ, ତଳେ ପଡ଼ିଗଲା। ସେତିକିବେଳେ ସେ ଶୁଣିଲା ଗୋଟେ ମଧୁର କଣ୍ଠସ୍ୱର, ଆରେ ତୁ ଡରୁଛୁ କାହିଁକି? ତୋ ସ୍ତ୍ରୀ ସିନା ତୋ କଥା ଅନୁସାରେ ରାକ୍ଷସୀ ହୋଇଯାଇଛି, ତା ବୋଲି ସେ କ'ଣ ତୋତେ ଖାଇଦେବ ନା କ'ଣ? ନା ନା, ସେ ସବୁଦିନ ଭଳି ତୋ ସହ ଘର କରି ରହିବ। ଜୟ ଉଠି ପଡ଼ି ଅନାଇଲା। ଆଗରେ ଯୋଡ଼ିଏ ଦେବତା ଭଳି ଦିଶୁଥିବା ମୂର୍ତ୍ତି। ସେ ପଚାରିଲା, ଆପଣମାନଙ୍କର ପରିଚୟ? ଆମେମାନେ ତଥାସ୍ତୁ ଦେବତା। ଏଣେ ତେଣେ ବୁଲି କରି କିଏ କ'ଣ କହୁଛି ଶୁଣୁ ଓ ସେହି ଅନୁସାରେ କାମଟି କରୁ। କିଛି ସମୟ ହେଲା ଅଦୃଶ୍ୟ ଭାବରେ ତୋରି ସହ ଥିଲୁ, ଦୁଇ ଦେବତା କହିଲେ। ଲକ୍ଷ୍ମୀ ତା ମୁହଁରେ କାହିଁକି ପୋଡ଼ିଯିବା ଭଳି ଯନ୍ତ୍ରଣା ଅନୁଭବ କଲା? କବିରାଜ କାହିଁକି ଆଗତୁରା ଟଙ୍କା ମାଗିଲେ? ପ୍ରଫୁଲ୍ଲ କାହିଁକି ତା ଟଙ୍କା ଛଡ଼େଇ ନେଲା? ଲକ୍ଷ୍ମୀ କାହିଁକି ରାକ୍ଷସୀ ହୋଇଗଲା? ବର୍ତ୍ତମାନ ଜୟ ସବୁ କଥା ବୁଝିପାରିଲା। ସେ ଲକ୍ଷ୍ମୀକୁ ପୋଡ଼ାମୁହିଁ, କବିରାଜଙ୍କୁ ଲୋଭୀ, ପ୍ରଫୁଲ୍ଲକୁ ଖଣ୍ଟ, ପୁଣି ଲକ୍ଷ୍ମୀକୁ ରାକ୍ଷସୀ କହିବାରୁ ଏମିତି ହେଲା। ହେ ଦେବତାମାନେ, ମୋତେ କ୍ଷମା କରନ୍ତୁ। ମୁଁ ଆଉ ଜୀବନରେ କାହା ପ୍ରତି କୁବାକ୍ୟ ପ୍ରୟୋଗ କରିବି ନାହିଁ। ମୋ ସ୍ତ୍ରୀକୁ ତାର ପ୍ରକୃତ ରୂପ ଫେରାଇ ଦିଅନ୍ତୁ। କବିରାଜ ଓ ପ୍ରଫୁଲ୍ଲ ମଧ୍ୟ ଭଲ ମଣିଷ ହୋଇଯାଆନ୍ତୁ। ଜୟ କାନ୍ଦି କାନ୍ଦି ପ୍ରାର୍ଥନା କଲା। ତଥାସ୍ତୁ କହି ଦେବତା ଦୁଇ ଜଣ ଅଦୃଶ୍ୟ ହୋଇଗଲେ। ଲକ୍ଷ୍ମୀ ସଙ୍ଗେ ସଙ୍ଗେ ତାର ପୂର୍ବ ରୂପ ଫେରି ପାଇଲା ଓ ସତେଅବା ଯେପରି ନିଦରୁ ଉଠିଛି। ପଚାରିଲା, ଆମେ ଏଠି କାହିଁକି? ଘରକୁ ଚାଲ, ପରେ ସବୁ କଥା କହିବି। ଜୟ ଭଦ୍ର ଭାବରେ କଥାବାର୍ତ୍ତା କରିବା ଦେଖି ଲକ୍ଷ୍ମୀ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହେଲା। ଦୁହେଁ ଘରକୁ ଫେରିଲେ। ପରଦିନ କବିରାଜ ନିଜେ ତା ଘରକୁ ଆସି ଦୁଃଖ ପ୍ରକାଶ କରି କହିଲେ, ଗତକାଲି ରାତିରେ ମୋ ମୁଣ୍ଡ କାହିଁକି ଖରାପ ହୋଇଯାଇଥିଲା ମୁଁ ବୁଝିପାରୁନାହିଁ। ପ୍ରଫୁଲ୍ଲ ଆସି ଜୟକୁ ତା ପଇସା ଫେରାଇ ଦେଇ କହିଲା, ମୁଁ କିପରି ତୋ ସହିତ ଏପରି ବ୍ୟବହାର କଲି ମୁଁ ନିଜେ ବି ଜାଣିପାରୁନାହିଁ। ଜୟ କାଲି ହସିଲା। ସେହିଦିନରୁ ଜୟ କର୍କଶ କଥା କହିବାର ଆଉ ଶୁଣାଯାଇ ନାହିଁ। ଶ୍ରୋତା ବନ୍ଧୁ, ଏଇ ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆପଣ ଯଦି ହୋଷ୍ଟରେ ନୂଆ ହୋଇଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।